ହେବନି ନା କିଛି, ତ ସେଥିପାଇଁ କହିଲି ଯେ ପ୍ରଭୁକୁ କହିଲି ଯେ ସଂସାର ସୁଖୀ ତ ଜଗତ ଉଦ୍ଧାର ହେଉ ନା। ଲକ୍ଷ୍ମୀ ପ୍ରିୟ ବର୍ଦ୍ଧନ ବର୍ଦ୍ଧନ ଆସିଛୁ, ଆମେ ଆସିଛୁ କାର୍ତ୍ତିକ ମାସ ଧର୍ମ ମାସ ବୁଲିବାକୁ ଆସିଲେ ଯଦି ପାଞ୍ଚ ଗୋଟି ଦିଅ ଭାବଗୁଲ ଯାଇକି ଦର୍ଶନ କରିକିରି ପଞ୍ଚୁ ପାଣ୍ଡବ ଯାଇଥିଲୁ ବୁଲିକି ଆସିଲୁ, ତାପରେ ଏଠିକି ଆସିଲୁ। ଭଗବାନ ଭଲରେ ରଖନ୍ତୁ, ପିଲାମାନଙ୍କୁ ଭଲରେ ରଖ, ଆଉ ଯାଇକିରି ଏମିତି ସବୁକିଛି ତ ଭଗବାନଙ୍କୁ ମାଗିଲୁ, ଆଉ କ'ଣ ସବୁକିଛି ବୋଲିକିରି କହିପାରିବୁ କି? ଆସିଲୁ ତ ଭାବକୁଣ୍ଡ ବିଷୟରେ ଭଲ ବୋଲିକା, ଠାକୁରଟା ବହୁତ ମହାନ, ଗଲେ ସବୁକିଛି ଗଲେ ସବୁକିଛି ପାଇପାରିବୁ ସେଠି ଜାଗାକୁ ଗଲେ, ସେଥିପାଇଁକି ଆମେ ଆସିଲୁ ଆଉ ଆସିଥିଲୁ, ଯାହା ଧରିକିରି ଆସିଲୁ ଠାକୁର ଭୋଗ ରାୟ କଲୁ, ଫୁଲ ଫୁଲ ଆଣିଥିଲୁ, ପାଣି ଲାଗି କଲୁ, ଏମିତି। ଆଜ୍ଞା ଆପଣ ଟିକେ ପରିଚୟ ଦିଅନ୍ତୁ। ଆଜ୍ଞା ପରିଚୟ ହେଉଛି ଲକ୍ଷ୍ମଣ ରିପୁ, ବ୍ରାହ୍ମଣ ଶିବଙ୍କର ଠାକୁରଙ୍କର ସେବକ। ଆଜ୍ଞା ଆଜିକି ଦୀର୍ଘ ମୋତେ ଆସିକି 72 ବର୍ଷ 70 ବର୍ଷ ହେଲାଣି, ତେଣୁ ଆମେ 20-30 ବର୍ଷ ହେଲାଣି ଆମେ ଠାକୁରଙ୍କ ସେବା ବି ମଧ୍ୟ ବି କରୁଛୁ, ବାପା ବି ଗଲେଣି ହେରି। ଭାବକୁଣ୍ଡଳେଶ୍ୱର ବୋଲି ଆଜ୍ଞା ଆମେ ସେ କଥା ବି କିଛି କହିବନି, ରାମର ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ହେଲେ ସେ ସେତିକି ବେଳେ ପ୍ରଭୁ ସ୍ଥାପନ କରିଥିଲେ, ଭାବରେ କୁଣ୍ଡଳ ସ୍ଥାପନ କରିଥିଲେ, ବାରୁଣୀ ସ୍ନାନ ବୁଡ଼ ପୋଖରୀ, ଆଉ ସାତ ଠାକୁର ବି ଆସନ୍ତି, ଇଏ ବି ମଧ୍ୟ ମିଶିବେ, ସମସ୍ତେ ଯାଇକି ସେଠି ବୁଡ଼ ପକାଇବେ, ବୁଡ଼ ପକାଇ ସାରିଲା ପରେ ଆସିବେ, ତାଙ୍କର ଯାତ୍ରା ହେବ, ଆଉ ତାଙ୍କର ବୁଡ଼ ଯାତ୍ରା ସରିଲା ପରେ ଯିଏ ଯୁଆଡ଼େ ସବୁ ଯିବେ ଆଉ। ଯାତ୍ରା କେବେ ହୁଏ? ଯାତ୍ରା ଚୈତ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ। ଠାକୁରଙ୍କର ନୀତି ବଳ ତ ଠାକୁରଙ୍କର ଡାଲମା ଅର୍ଣ୍ଣ ନୀତି ବି ମଧ୍ୟ ବି ଦୈନନ୍ଦିନ ହେଉଛି ଆଉ କ'ଣ ଚଳୁଛି, ସନ୍ଧ୍ୟାବେଳେ ବି ବାଳଭୋଗ। ହଁ ଆଜ୍ଞା, କାଞ୍ଚି ଅଭିଯାନ ଯେତେବେଳେ ପଦ୍ମାବତୀକି ଆଣିବା ପାଇଁ ପୁରୁଷୋତ୍ତମ ଦେବ ଗଲେ, ଜଗନ୍ନାଥ ବଳଭଦ୍ର ଧଳା ଘୋଡ଼ା କଳା ଘୋଡ଼ାରେ ଚଢ଼ିକିରି ଗଲେ, କାଞ୍ଚି ଅଭିଯାନ କଲେ, ଏଠି ଦହି ଦେଲେ ଜଣେ ଗୌଡ଼ୁଣୀ ଏଠି ଦହି ଧରିକି ଛିଡ଼ା ହୋଇଥିଲା, ତାଙ୍କଠୁ ବି ଦହି ଖାଇଲେ, ସେ ପଇସା ମାଗିଲା, ପଇସା ମାଗିବାରୁ ସେ ନାସ୍ତି କଲେ, କହିଲେ ନାଇଁ ଆମ ପାଖରେ ପଇସା ନାହିଁ, ନାଇଁ ଯଦି ପଇସା ନାହିଁ ତାହେଲେ ମୁଁ ଦହି ଦେଇପାରିବିନି, ତାହେଲେ ଆଉ ମୁଦିଟି ବନ୍ଧା ନିଅ, ଆମକୁ ଦହି ଦିଅ, ପଛରେ ରଜା ଆସୁଛନ୍ତି, ତେଣୁ ସେ ପଇସା ଦେବେ, ତେଣୁ ତାଙ୍କ ମୁଦି ଦେଇଦେବ ଆଉ, ତେଣୁ ସେ ଗଲେ କାଞ୍ଚି ଅଭିଯାନ କଲେ ଆଉ ପଦ୍ମାବତୀକି ଆଣିବା ପାଇଁ ଆଉ।